ସାମାନ୍ୟ କ୍ଷୀର ପୋଡ଼ ପିଠା ଟିକକ ପାଇଁ ସ୍ୱାମୀ ମୋତେ ଆଜି କେମିତି ଠକିଦେଲେ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ବହୁତ ଦିନ ହେଲା କ୍ଷୀର ପୋଡ଼ ପିଠା ମୋତେ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତେଣୁ ଆଜି ଭାବିଲି, ଯାହା ହେଇଯାଉ ବରଂ ଆଜି କ୍ଷୀର ପୋଡ଼ ପିଠା ବନେଇବି ଆଉ ତାକୁ ପୁରା ମନ ଭରିକି ଖାଇବି। ସ୍ୱାମୀଙ୍କୁ ଯେତେବେଳେ ଯାଇକି ପଚାରିଲି, "ତମେ ଖାଇବ କି ନାହିଁ କୁହ, ସେଇ ଅନୁସାରେ ମୁଁ କରିବି, ସାନ କରିବି, ବଡ଼ କରିବି।" ସେ କହିଲେ, "ମେଳାରେ ଥରେ ଖାଇଥିଲି, ବିଲକୁଲ ବି ଭଲ ଲାଗୁନଥିଲା। ତମେ ତମର ଯେତିକି ଖାଇବ ସେତିକି କର, ମୁଁ ବିଲକୁଲ ଖାଇବିନି।" ମୁଁ ମୋର କ୍ଷୀରି ଅରୁଆ ଚାଉଳକୁ ଭଲରେ ବତୁରେଇ ଦେଇକି, ଗୁଜୁରାତି ଟିକେ ପକେଇ ଦେଇକି, ପୁରା ଚିକଣ କରିକି ବାଟି ଦେଇକି ତାକୁ ଜନ୍ତିବାକୁ ବାହାରି ପଇଲି। ଯେତିକି ଚାଉଳ ତାର 4 ଗୁଣ କ୍ଷୀର ଦେଇକି ପୁରା ଭଲରେ ଜନ୍ତି ଦେଲି। ସେଇ ଗରମ ଗରମ ତାକୁ ପୋଡ଼ିବା ପାଇଁ ବସେଇଦେଲି। କ୍ଷୀର ପୋଡ଼ ପିଠାଟା ଟିକେ ପୋଡ଼ ପୋଡ଼ ହେଇଗଲା ଭଳିଆ ଆଉ ଚାରିପଟୁ ଛାଡ଼ିଗଲା ପରେ ତାକୁ ଏକଦମ ଥଣ୍ଡା କରିକି ପୁରା ପିସ୍ ପିସ୍ କରିକି କାଟିଦେଲି। ଏତେ ବଢ଼ିଆ ବାସ୍ନା ହେଉଥିଲା, ଯେତେବେଳେ କାଟିଲି ସ୍ୱାମୀ ଆସିକି ଦେଖିକି କହିଲେ, "ଆଜି ତ କ୍ଷୀର ପୋଡ଼ ପିଠାଟା ବହୁତ ବଢ଼ିଆ ଲାଗୁଛି, ଦେଲ ଖଣ୍ଡେ ଚାଖିବା।" ଏମିତି ଚାଖୁ ଚାଖୁ ସବୁ ଚାଖିଦେଲେ। ଅତି ରିକ୍ୱେଷ୍ଟ କଲା ପରେ ମୋ ପାଇଁ ଛୋଟିଆ ପିସ୍ଟା ରଖିଥିଲେ। ମୁଁ ବି ଖାଇକି ଦେଖିଲି, ସତରେ ଆଜିର କ୍ଷୀର ପୋଡ଼ ପିଠାଟା ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ଭଲ ଲାଗେ ନା?